ବିଜେଡ଼ି ସରକାର କରିଛି, ତାଙ୍କ କର୍ମୀମାନଙ୍କୁ ଦେଇଛନ୍ତି, ଚାକିରିଆକୁ ଦେଇଛନ୍ତି, ବେପାରୀକୁ ଦେଇଛନ୍ତି, କୋଠାବାଲାକୁ ଦେଇଛନ୍ତି, ବହୁତ ଅନ୍ୟାୟ ହେଇଛି। ଏଇଟା ତଦନ୍ତ ହେବା ଦରକାର, CBI ତଦନ୍ତ ହେବା ଦରକାର। ଯେଉଁ ଅଫିସର ଯେଉଁ ନେତା ହାତରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରିବା ଦରକାର। ଆପଣଙ୍କ ଅଞ୍ଚଳରେ ଠିକ୍ ବଣ୍ଟନ ହେଇଛି ନା? ଦୃଢ଼ତାର ସହିତ କହୁଛି, ତାଙ୍କ ଲୋକ ନେଇଛନ୍ତି, ତାଙ୍କ ଧନୀ ଚାଷୀ ନେଇଛନ୍ତି, କୋଠାରବାଲା ନେଇଛନ୍ତି, ଗାଡ଼ି ମଟର ବାଲା ନେଇଛନ୍ତି, ଗରିବ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାଙ୍କର ଘର ଭାଙ୍ଗି ଯାଇଥିଲା ବାତ୍ୟାରେ ଏପର୍ଯ୍ୟନ୍ତ ପଡ଼ିଛନ୍ତି ତଳେ। ବିଜେଡ଼ି କହୁଛି ଭାଙ୍ଗିବାନି, ତାଙ୍କ ପାୱାର ନୋଟିସ ନାହିଁ, 100 ବର୍ଷର ମାର୍କେଟକୁ ଆଜି ଭାଙ୍ଗୁଛନ୍ତି। ଅନ୍ୟାୟ, ଘୋର ଅନ୍ୟାୟ, ଏ ଅନ୍ୟାୟକୁ କରିବାଟା ଉଚିତ ନୁହଁ ନବୀନ ବାବୁ। ସବୁ ଚିନ୍ତା କରି କର, ଲୋକଙ୍କର ବିଶ୍ୱାସ ଅଛି ବୋଲି ତୁମକୁ ଭୋଟ ଦେଇଛନ୍ତି। ତୁମେ ପଇସା ଦିଅ, ମଦ ଦିଅ, ଯାହା ଦେଉଛ ଦିଅ, କିନ୍ତୁ ଭୋଟ ତ ପାଇଛ, ତେଣୁ ତୁମେ ଆଉ ରାକ୍ଷସ ଭଳିଆ ହୁଅନି, ମହିଚାସୁର ଭଳିଆ ହୁଅନି। ଫେରେ ନାରୀ ଜାତି ଜନ୍ମ ହେବେ ଏକା ସବୁ, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବତାଙ୍କ ଶକ୍ତି ଧରି ଦୁର୍ଗା ଯେମିତି ମହିଷାସୁର ମାରିଲେ, ନବୀନ ବାବୁ ତୁମର ଚାରିଆଡ଼େ ପଶିଯିବେ, ତୁମେ ଉଇ ଖାଇଲା ଭଳିଆ ଫାଟିଯିବ। ଆଜ୍ଞା ଆବାସ ଆବାସ ଇଆଡ଼େ ସାମ୍ବାଦିକ କୁଆଡ଼େ, ଇଆଡ଼େ ନିରୀହ ଲୋକ ଆଜ୍ଞା, ଇଆଡ଼େ ରେପ, ଡେଲି ଚୋରି, ଡେଲି ଡକାୟତ, ଇଆଡ଼େ ବେକାରିଆ ବୁଲୁଛନ୍ତି, ଇଆଡ଼େ ଧାନ ବିକ୍ରି ହେଉନି, ଫାଟିଯିବ ନବୀନ ବାବୁ। ଆଜ୍ଞା ଆବାସ ଯୋଜନା, ଆମେ କଂଗ୍ରେସିଆ କାଗଳ ହେଇଯାଇଛୁ, ଆମର ଟିକିଏ କଥାରେ ଦିଲ୍ଲୀ ଦେଉଛୁ, ଦିଲ୍ଲୀ ନେତାଙ୍କୁ ନେଇ ପଇସା ଦେଉଛୁ, ତାଙ୍କ ଘରେ ଖାଦ୍ୟପେୟ ନେଇ ଦେଉଛୁ, କିଏ ବିଜେପି ବାଲା ଓଡ଼ିଶାରେ ସେଇଆ ହେଲେଣି। ଭାଇ ତୁମେ କାହିଁ ଦିଲ୍ଲୀ ଦୌଡ଼ୁଛ? ସେଠି ଦିଲ୍ଲୀ ଗଲେ 10 ଦିନ ରହ, ସେଇ 10 ଦିନ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧି ବୁଲିଲେ ହନ୍ତାନି? ଦିଲ୍ଲୀରେ କ'ଣ କରିବା? ହେ ଦିଲ୍ଲୀ ଦୌଡ଼ି ଦୌଡ଼ି ଦିଲ୍ଲୀରେ ଟଙ୍କା ବାଣ୍ଟି ବାଣ୍ଟି ଆମେ କଂଗ୍ରେସ ବାଲା ଖତ। ଦିଲ୍ଲୀ ଯିବା ବନ୍ଦ କର ବିଜେପି ବାଲା, କଂଗ୍ରେସ ଯେମିତି ଖତମ ହେଇଗଲା ତୁମେ ସେମିତି ଖତମ ହେଇଯିବ। ତୁମେ MLA ଯାଇ ସେଟାଇ, ତୁମ ନେତା ଯାଇ ସେଟାଇ, ତୁମେ MP ଷ୍ଟେଟମେଣ୍ଟ ଦେଲି ସଭାପତି ଏଗ୍ନେଷ୍ଟରେ, ସଭାପତି ଦେଲି ତା ଏଗ୍ନେଷ୍ଟରେ, ସେଟା କଂଗ୍ରେସିଆ ହେଇଗଲ କିରି, ତୁମେ ଭଡ଼ାଟିଆ ହେଇଗଲ କିରି, ତୁମେ ଆମେ ଯେମିତି ଭଡ଼ାଟିଆ ଭଳିଆ ହେଉଛୁ କଂଗ୍ରେସିଆ। ଠିକ୍ ଅଛି, କଂଗ୍ରେସ ଆଜି ଡାଉନ୍ ହେଇଛି କାହିଁକି? ଆମ ଭିତରେ ବର୍ତ୍ତମାନ ତର ଆପଣଙ୍କ ସମୀକ୍ଷା ହେଲାଣି କି?